ଏକ ହୃଦୟସ୍ପର୍ଶୀ ଶିକ୍ଷଣୀୟ କାହାଣୀଟିଏ। ସମୟ ବାହାର କରି ଥରେ ନିଶ୍ଚିତ ଶୁଣନ୍ତୁ। ମେଘ ଢାଙ୍କି ଆସିଲାଣି, କିନ୍ତୁ ଆମର ଏବେ ବ୍ୟାଟିଂ ପାଳି। ଏତେ କମ୍ ସ୍କୋରରେ ତ 20 ଓଭର ହୋଇଯିବ। ଆଉ ମିଡଲ୍ ଅର୍ଡରରେ ଅଭିଷେକ ଅଛି, ଯଦି କିଛି ଗଡ଼ବଡ଼ ହୁଏ ସିଏ ସମ୍ଭାଳି ନେବ। ତେଣୁ ଡରିବାର କିଛି ନାହିଁ, ବିନ୍ଦାସ ଖେଳ, ସାର୍ଥକ କହିଲା। କିନ୍ତୁ ସାରୁ, ମୋତେ କାହିଁକି ଗୋଟିଏ ଅଜଣା ଭୟ ଘାରିବାକୁ ଲାଗିଛି ରେ, ଅଭିଷେକ କହିଲା। କାହିଁକି କେଜାଣି ଅଦିନିଆ ମେଘଟା ମନରେ ପାପ ସୃଷ୍ଟି କରୁଛି, ଅଭିଷେକ କହିଲା। ଅଦିନିଆ ମେଘ? ମେଘ ନୁହେଁ, ଗତ 3 ସପ୍ତାହ ହେଲା ତୋ ଗାର୍ଲଫ୍ରେଣ୍ଡ ରୂପାଲି ତୋର ଖେଳ ଦେଖିବାକୁ ଆସୁନାହିଁ। ସେଥିପାଇଁ ତୋ ମନରେ ପାପ ଛୁଉଁଛି, ତାକୁ ଝୁରି ହେଉଛୁ। ମେଘକୁ କାହିଁକି ବାହାନା କରୁଛୁ? ଏତେ କମ୍ ସ୍କୋରରେ ମୁଁ ବୋଲ୍ଡ ହେଇକି ମଧ୍ୟ କରିଦେବି, ସତ୍ୟଜିତ କହିଲା। ହଁ, ତାକୁ ମୁଁ ବହୁତ ଭଲ ପାଏ। ସିଏ ମୋ ଜୀବନର ସବୁ କିଛି, ଅଭିଷେକ କହିଲା। ମାନେ କ'ଣ ତୁ ତାକୁ ବାହା ହେବୁ ବୋଲି ଭାବୁଛୁ କି? ସତ୍ୟଜିତ ପଚାରିଲା। କାହିଁକି ନୁହେଁ? ପ୍ରେମ କରିବା କ'ଣ ପାପ? ଆଉ ପ୍ରେମିକାକୁ ବାହା ହେବା କ'ଣ ଅପରାଧ? ଓଲଟି ପ୍ରଶ୍ନ କଲା ଅଭିଷେକ। ବୁଝିଲୁ ସାଙ୍ଗ, ତୁ ଭଲ ଖେଳୁଛୁ ସତ, କିନ୍ତୁ ପ୍ରକୃତରେ ତୁ ପାଠ ପଢ଼ିଲୁନି ରେ। ଟଙ୍କା ପଇସାବାଲା ଘର ଝିଅ ହୋଇଥିବାରୁ ଗେଲ ବସରରେ ବଢ଼ିଛୁ। ତେଣୁ ଜୀବନର ସଂଘର୍ଷ ବିଷୟରେ କିଛି ଜାଣିନୁ। ତୁ ଯାହାକୁ ପ୍ରେମ କରୁଛୁ, ତାହା ସମାଜ ଆଖିରେ ପାପ। ଯଦି ତାହା ବେରୋଜଗାର ଟୋକାଟିଏ କରେ, ତେବେ ପଇସାବାଲା ହେଲେ ମଧ୍ୟ, ବୁଝିଲୁ? ବେରୋଜଗାର ଟୋକାର ପ୍ରେମ କ'ଣ ପ୍ରେମ ନୁହେଁ? ଏଇଟା କ'ଣ ପାପ? ସତ୍ୟଜିତ କହିଲା। ଚୁପ୍ ହୋଇଗଲା ଅଭିଷେକ। ସତ୍ୟଜିତ ତାକୁ ଈର୍ଷା କରେ ସମସ୍ତେ ଜାଣନ୍ତି। କାରଣ ସତ୍ୟଜିତ ଆଜି ଯାଏଁ ତାକୁ କେବେ ବି ବୋଲ୍ଡ କରିପାରିବନି। କ'ଣ କ୍ଲିନ୍ ବୋଲ୍ଡ କରିଦେଲି କି? ସତ୍ୟଜିତ ପୁଣି ଚିଡ଼େଇବାର ସ୍ୱରରେ କହିଲା। ତାକୁ କାହିଁକି ଚିଡ଼େଇବାରେ ବସିଛୁ? ଯାଇକି ଶୀଘ୍ର ଖାଇକି ଆସ, ଆମ ବ୍ୟାଟିଂ ଆରମ୍ଭ ହେବ, ସାର୍ଥକ କହିଲା। ତୁମକୁ ସେ ଆଜ୍ଞା ଡାକୁଛନ୍ତି କ'ଣ ପାଇଁ? ଦୀପ୍ତି ଆସିକି ବାର୍ତ୍ତାଟି ଦେଲା। ଅଭିଷେକକୁ ଆଉ ଦୂରରେ ଠିଆ ହୋଇଥିବା ଜଣେ ଭଦ୍ରବ୍ୟକ୍ତିଙ୍କ ଆଡ଼କୁ ଇଙ୍ଗିତ କଲା। କିଏ ସିଏ? ମୋତେ କ'ଣ ପାଇଁ ଡାକୁଛନ୍ତି? ଅଭିଷେକ ପଚାରିଲା। ମୁଁ ଜାଣିନି, ଖାଲି କହିଲେ ତୁମକୁ ଡାକିଦେବାକୁ। ମୁଁ ଯାଉଛି ଖାଇବାକୁ, ଆସିଲି ବ୍ୟାଟିଂ ଓପେନ୍ କରିବି, ଦୀପ୍ତି କହି ଚାଲିଗଲା। ତାହାର ମନରେ ଅନେକ ପ୍ରଶ୍ନ। ଡରିଗଲା। ତାକୁ କାହିଁକି କିଏ ଡାକୁଛି? କିଛି ଭାବୁ ଭାବୁ ଅଭିଷେକ ପହଞ୍ଚି ଯାଇଥିଲା ଭଦ୍ରବ୍ୟକ୍ତିଙ୍କ ନିକଟରେ। ତାହା ହେଲେ ତୁମେ ସେହି ଅଭିଷେକ, ଯାହାକୁ ଏହି ଟିମ୍ରେ ବେଷ୍ଟ ବ୍ୟାଟିଂ ମ୍ୟାନ୍ କୁହାଯାଉଛି ଆଉ ମିଡିଲ୍ ଅର୍ଡ଼ରରେ ରଖାଯାଇଛି? ଦାସବାବୁ ପଚାରିଲେ। ଆଜ୍ଞା ହଁ। ଆପଣ କିଏ ଚିହ୍ନିପାରିଲିନି, କେବେ ଆଗକୁ ଦେଖିନି, ଅଭିଷେକ କହିଲା। ରବିବାର ଦିନ ଖେଳ ପଡ଼ିଆରେ ମ୍ୟାଚ୍ରେ ବ୍ୟସ୍ତ ଥାଏ। ଅଭିଷେକ କ'ଣ ଆଉ କରିବ? ଏତେ ଦିନ ହେଲା ବେକାର ହୋଇ ରହିଛି ଚାକିରିଟିଏ କରି ନପାରି। ଯାହା ହେଉ, ବଡ଼ ଭାଇ ତିନି ଜଣ ଘରେ ବାଡ଼ି ଆଉ ବ୍ୟବସାୟ ସମ୍ଭାଳି ଦେଉଛନ୍ତି। ନହେଲେ ଯେ କ'ଣ ହୋଇଥାନ୍ତା। ବଡ଼ ଭାଇ ବହୁତ ଭଲ। ବାପା ଭଳି ତାର ଯତ୍ନ ନେଉଛନ୍ତି। କେତେଥର ଆଶ୍ୱାସନା ଦେଇ କହୁଛନ୍ତି, ତୁ ଯାହା ଖୁସି ଲାଗେ କରେ, ତୋ ପଛରେ ମୁଁ ଅଛି। ଖେଳାଖେଳିରେ ଯଦି ମନ ହେଉଛି, ତାହେଲେ ମଧ୍ୟ ଠିକ୍। କିଛି ନହେଲେ ଖେଳ ଯୋଗୁଁ ସ୍ୱାସ୍ଥ୍ୟ ଠିକ୍ ରୁହେ। କିନ୍ତୁ ଖେଳ ଯୋଗୁଁ ହିଁ ତା ସବୁ କିଛି ପାଇଛି ଅଭିଷେକ। ତାର ଖେଳ ଦେଖି ହିଁ ତ ତାହା ଆଡ଼କୁ ଆକର୍ଷିତ ହୋଇପାରିଛି ରୂପାଲି। ଆଉ ତାହାର ଜୀବନରେ ଅନ୍ଧାର ଦୂରେଇ ଦେଇଛି ତାହାର ହସର ଜ୍ୟୋତ୍ସ୍ନାରେ। ମୁଁ ପ୍ରଥମ ଥର ତୁମକୁ ଭେଟ କରୁଛି, ତେଣୁ ନିଶ୍ଚୟ ଚିହ୍ନି ପାରିବିନି, ଆଗନ୍ତୁକ ଜଣକ କହିଲେ। ମୁଁ ରୂପାଲିର ବାପା ନରୋତ୍ତମ ଦାସ। ତାହାର ମୋବାଇଲରେ ତୁମର ନମ୍ବର ଦେଖିଲି ଏବଂ ରୂପାଲି ମୋତେ ସବୁ ତୁମ ବିଷୟରେ କହିସାରିଛି, ଦାସବାବୁ କହିଲେ। ମାନେ, ଆପଣ ମୋ ବିଷୟରେ ସବୁ ଜାଣିଛନ୍ତି? ଲାଜରେ ମୁଣ୍ଡକୁ ତଳକୁ କରି ଅଭିଷେକ କହିଲା। ହଁ ଆଜ୍ଞା, ମୁଁ ଆପଣଙ୍କୁ, ରୂପାଲିକୁ ବହୁତ ବହୁତ ଭଲ ପାଉ ପରସ୍ପରକୁ। ତୁମ କଥା ମୁଁ ଜାଣିନି, କିନ୍ତୁ ରୂପାଲି ଆଉ ଏ ପ୍ରେମ ଫ୍ରେମ କରିବନି, ଦାସବାବୁ କହିଲେ। କାହିଁକି ଆଜ୍ଞା? ପ୍ରେମ କ'ଣ ପାପ? ଅଭିଷେକ ପଚାରିଲା। ପ୍ରେମ ପାପ ନୁହେଁ ସତ, କିନ୍ତୁ ପ୍ରେମ ପାଇଁ ବିବାହର ଆବଶ୍ୟକତା କାହିଁକି? ଦାସବାବୁଙ୍କ ପ୍ରଶ୍ନରେ ବିସ୍ମିତ ହୋଇଗଲା ଅଭିଷେକ। କ'ଣ କହିଲେ କିଛି ଭାବିପାରିଲେନି। କିଛି ସମୟ ନୀରବ ରହିବା ପରେ କହିଲେ, ନିଜର ପ୍ରେମିକକୁ ସବୁ ପ୍ରେମିକ ନିଜର ଅର୍ଦ୍ଧାଙ୍ଗିନୀ ରୂପରେ ପାଇବାର ସ୍ୱପ୍ନ ଦେଖିଥାନ୍ତି ଆଜ୍ଞା। ଆଜିର କଥା ନୁହେଁ, ଯୁଗେ ଯୁଗେ ଚାଲି ଆସିଛି। ମୁଁ ଯଦି ଏଭଳି ସ୍ୱପ୍ନ ଦେଖିଛି, କ'ଣ ପାପ କ'ଣ କରିଛି ମୁଁ? ଏଇଟା ଜୀବନରେ ପ୍ରଶ୍ନ, ଭବିଷ୍ୟତର ପ୍ରଶ୍ନ, ପରିବାରର ପ୍ରଶ୍ନ। ତୁମର ଯେପରି ସ୍ୱପ୍ନ ଦେଖିବାର ଅଧିକାର ଅଛି, ସମସ୍ତଙ୍କର ଅଛି। ମୋର ମଧ୍ୟ ସ୍ୱପ୍ନଟିଏ ଅଛି, ମୋ ଝିଅ ଜୀବନରେ କିଛି କରୁ, କେବଳ ସ୍ତ୍ରୀ ଏବଂ ମା ହେବାର ବ୍ୟତୀତ। ମୁଁ ଖବର ପାଇଛି, ତୁମେ ପ୍ରତିଦିନ ସନ୍ଧ୍ୟାରେ ଆସି ତା ସହ ଅନେକ ସମୟ ବ୍ୟତୀତ କରୁଛ ଆଉ ତାହାର ପଢ଼ାପଢ଼ିରେ ବ୍ୟାଘାତ ହେଉଛି। ସେଇଟା ମୋତେ ପସନ୍ଦ ନୁହେଁ। ସେ ଯାହା ହେଉ, କୌଣସି ମତରେ ସିଏ ପାସ୍ କରିଗଲା, ତୁମର ପ୍ରେମରେ ପଡ଼ିବ ପରେ ବି। ଦାସବାବୁ ରୁକ୍ଷ କଣ୍ଠରେ କହିଲେ, ନା ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି। ପରୀକ୍ଷା ସମୟରେ ମୁଁ ତାହା ସହ ସାକ୍ଷାତ କରେ ନାହିଁ। ମୋର ପ୍ରେମ ଏତେ ସ୍ୱାର୍ଥପର ନୁହେଁ। ତାହା ଲାଗି ମୋ ମନରେ ପ୍ରେମ ସବୁଦିନ ଅଛି ଆଉ ରହିଥିବ। ମୁଁ ଜାଣେ ଆପଣ ମୋତେ ଏଥିପାଇଁ ପସନ୍ଦ କରୁନାହାନ୍ତି ଯେ ମୁଁ ଏବେ ଯାଏଁ ବେକାର ଅଛି। କିନ୍ତୁ ଉପାର୍ଜନ ତ କରୁଛି। ଏଠି ସେଠି ଟିକିଏ ମନୋରଞ୍ଜନ କାର୍ଯ୍ୟକ୍ରମ କରି କିଛି ଉପାର୍ଜନ କରୁଛି। ଘରେ ବହୁତ ସମ୍ପତ୍ତି ଅଛି ଆଉ ଭାଇମାନେ ମଧ୍ୟ ମୋର ସବୁବେଳେ ମୋ ସହ ସାଥ ଦେଉଛନ୍ତି। ଅବଶ୍ୟ ଘରେ ଛୋଟ ହୋଇଥିବାରୁ ମୋ ବଡ଼ ଭାଇମାନେ ମୋର ସବୁ ଯତ୍ନ ନେଉଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ କେବେ ଚାକିରିଟିଏ ପାଇବିନି। ଛୋଟ ହେଉ କି ବଡ଼, ଚାକିରିଟିଏ କରିବି ଆଉ ଜୀବନରେ ଯାହା ଥିବ ତାହା ହେବ। ଯାହାର ପଇସା ଥାଏ ସିଏ ଜଣେ କେବଳ ସୁଖରେ ଥାଏ? ମୁଁ ଜୀବନ ସାରା ଭଲ ପାଇବି ଆଉ କୌଣସି ନାରୀ ପ୍ରତି କେବେ ଦୃଷ୍ଟି ମଧ୍ୟ କରିବିନି। ଏତିକି କଥା ଦେଇପାରିବି। ମୋର ପ୍ରେମ ଶାଶ୍ୱତ ପ୍ରେମ ଆଜ୍ଞା, ରାଧାକୃଷ୍ଣଙ୍କ ପ୍ରେମ ଭଳି। ବୟସର ପ୍ରଭାବରେ ବହିଯାଉଥିବା ଅନେକ ଟୋକା ଆଜି ଟୋକୀ ଆଜିର ସମାଜରେ ନିଜର କର୍ତ୍ତବ୍ୟକୁ ଅଦେଖା କରି ପରିବାର ଆଉ ଦେଶର ଦାୟିତ୍ୱକୁ ମାନ୍ୟତାକୁ ନ ଦେଇ ଏମିତି ପ୍ରେମ କରିବାରେ ହିଁ ଜୀବନରେ ସାର୍ଥକତା ବୋଲି ଭାବି ନେଉଛନ୍ତି ସାଙ୍ଗସାଥୀଙ୍କର ପ୍ରହସନ ପାଇଁ। ମୋତେ କିଛି ଉଦାହରଣ ଦିଅ ତୁମର ବନ୍ଧୁମାନଙ୍କର, ଯିଏ ପ୍ରେମ ବିବାହ କରିଛି ଆଉ ଝଗଡ଼ା କରିନି ନିଜ ସ୍ତ୍ରୀ ସହିତ। ଆହ୍ୱାନ ଭରା ସ୍ୱରରେ ଦାସବାବୁ କହିଲେ। ପୁଣି ନୀରବ ହୋଇଗଲା ଅଭିଷେକ। କିନ୍ତୁ ଆଜ୍ଞା, ଦାମ୍ପତ୍ୟ ଜୀବନରେ ଝଗଡ଼ା ତ ହୁଏ, ଅଭିଷେକ କହିଲା। ସେ ଯାହା ହେଉ, ମୁଁ ମୋର ନିର୍ଣ୍ଣୟ ନେଇସାରିଛି। ତୁମକୁ କେବଳ ଏତିକି କହିବାକୁ ଆସିଥିଲି, କାଲି ରୂପାଲି ଚାଲିଯାଇଛି ବିଦେଶକୁ ସବୁଦିନ ପାଇଁ ତାହାର ନବବିବାହିତ ସ୍ୱାମୀ ସହିତ। ତେଣୁ ତୁମର କୌଣସି ଯୁକ୍ତିର ଆଉ ମୂଲ୍ୟ ନାହିଁ। ନିଜର ନୂଆ ଜୀବନଟିଏ ଆରମ୍ଭ କରିବ ବୋଲି ଆଶା କରୁଛି ଏହିଭଳି ଅତୀତକୁ ଭୁଲି। ପରିବାର ଗଠନ ପାଇଁ ପ୍ରେମିକାଟିଏ ପୂର୍ବରୁ ନିଜ ଗୋଡ଼ରେ ଠିଆ ହେବାର ସକ୍ଷମତା ରହିବା ଆବଶ୍ୟକ। ତାହା ପ୍ରଥମେ ଆବଶ୍ୟକତା। ହଁ, ଆଉ ନିଜର ପ୍ରେମକୁ ରାଧାକୃଷ୍ଣ ପ୍ରେମ ସହିତ ତୁଳନା କର ନାହିଁ। ରାଧା କିମ୍ବା କୃଷ୍ଣ ସେମାନଙ୍କର ପ୍ରେମ ପାଇଁ ନିଜର କର୍ତ୍ତବ୍ୟକୁ ଅବହେଳା କରିନଥିଲେ। ଯଦି ନିଜକୁ କୃଷ୍ଣ ଭାବୁଛ, ତୁମେ ଲୀଳା କରୁଥାଅ। ତୁମ ଜୀବନରେ ଆଉ ରାଧା ନାହିଁ, ଦାସବାବୁ କହି ଚାଲିଗଲେ। ତାଙ୍କର ଯିବା ପଥକୁ ଚାହିଁକି ରହିଗଲା ଅଭିଷେକ। ଦୁଃଖ, କ୍ରୋଧ, ଅଭିମାନରେ ଭାରି ମ୍ରିୟମାଣ ହେବାକୁ ଲାଗିଲା। ସତରେ କ'ଣ ସିଏ ପ୍ରେମ କରିନି କିଛି ଭୁଲ କରୁଥିଲା? ରୂପାଲି ଏମିତି କାହିଁକି କଲା? ତାକୁ ନ ଜଣେଇ ଏମିତି ଲୁଚିକି ବାହା କେମିତି ହେଇପାରିଲା? ସାର୍ଥକ ଆସି ପିଠିରେ ଥାପୁଡ଼େଇ ଦେଲାରୁ ନିଜର ଭାବନା ରାଜ୍ୟରୁ ବାହାରିଲା ଅଭିଷେକ। କାହା ସହିତ କଥା ହେଉଥିଲୁ କିରେ? ତୋର ବ୍ୟାଟିଂ ଆସିଗଲା ରେ ଭାଇ। ଆଜି ଯାଇକି ଆଉ ଥରେ ଜଲସା ଦେଖେଇ, ସାର୍ଥକ କହିଲା। ମୁଁ ଆଉ ଖେଳିପାରିବିନି ସାରୁ। ଭୁଲ କରିଛି କି ପାପ କରିଛି ଜାଣିନି, କିନ୍ତୁ ମୁଁ ଜୀବନରେ ଗେମ୍ ହାରିସାରିଛି। ମୁଁ ଆହତ ହେଇସାରିଛି। କାହିଁକି ଖେଳକୁ ଆଗେଇ ନେ, ଅଭିଷେକ କହି ଚାଲିଗଲା ଖେଳ ପଡ଼ିଆରୁ। ପ୍ରେମ ପାପ କି ପୁଣ୍ୟ ଜାଣି ନଥିଲା ତାହାର କାରଣ ସିଏ ଜାଣିସାରିଥିଲା ପ୍ରେମ ପାପ ଆଉ ପୁଣ୍ୟ ନ ହେଲେ ମଧ୍ୟ ଅନୁତାପର କାରଣ ନିଶ୍ଚୟ ହୋଇପାରେ ଆଉ ପଶ୍ଚାତାପ କରିବାକୁ ବାଧ୍ୟ କରିଥାଏ। ହୁଏତ ଯଦି କେବେ ଆଗରୁ ତାହାର ବଡ଼ ଭାଇ ଏମିତି ତାଗିଦ କରିନଥିଲେ ତାକୁ ଆଜି ଏଭଳି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତେ। ବାରମ୍ବାର ଦୀପ୍ତିଶର କଥାଟି ତାହାର ମନରେ ପ୍ରତିଧ୍ୱନି ହେବାକୁ ଲାଗିଲା। ବେରୋଜଗାର ଟୋକାର ପ୍ରେମ ପ୍ରେମ ନୁହେଁ, ଏଇଟା ହେଉଛି ପାପ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଶିକ୍ଷଣୀୟ କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ସମାଜରେ ପ୍ରତ୍ୟେକ ପୁଅ ଏବଂ ଝିଅଙ୍କୁ ଚାକିରିଟିଏ କରିବା ନିହାତି ଜରୁରୀ। ଏକା ପୁଅମାନଙ୍କୁ ନୁହେଁ କି ଏକା ଝିଅମାନଙ୍କୁ ନୁହେଁ। ପରସ୍ପର ଯଦି ଆମେ ଚାକିରି କରିବା, କିଛି ପଇସା ଇନକମ୍ କରିବା, ତେବେ ଆମ ସଂସାର ନିଶ୍ଚିନ୍ତ ଖୁସିରେ ହିଁ ଚଳିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।